ରବିବାର ଅଛି ଚିକେନ୍ ଖାଇବା ତ ମଜା ନିଆରା। ଆପଣମାନେ ତ ଖାଇଥିବେ। ସଣ୍ଡେରେ ତ ପ୍ରାୟତଃ ଆମ ଓଡ଼ିଆ ଘର ଲୋକମାନେ ପ୍ରାୟ ସଣ୍ଡେରେ ହିଁ ଚିକେନ୍ ଖାଆନ୍ତି। ତ ସାଙ୍ଗମାନେ, ମୁଁ ଜାଣିନି ଚିକେନ୍ କେମିତି ହେଇଛି, ତ ମୁଁ କରିଛି, କିଛି ଯଦି ଭୁଲ ଥିବ ତ ମୋତେ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇ ପାରିବେ। ଚାଲନ୍ତୁ ଦେଖିବା ମୁଁ କେମିତି ଚିକେନ୍ ବନାଉଛି।